ଆପଣ ନା କୁହନ୍ତୁ। ମୋ ନା ପଙ୍କଜ। ମୁଁ ଭାଇ ଦୁଃଖିତ ଅଛି। ଆଜ୍ଞା ଆଜ୍ଞା ମୁଁ ଏ ଟ୍ରେନରେ ଆସିକି ଭାରି ଦୁଃଖିତ ଅଛି। ଆଜ୍ଞା ମୋ ଗୋଡ଼ ଦେଖନ୍ତୁ ବହୁତ ଜୋରେ ଫୁଲିଯିବାର ସକାଶୁ। ଆଜ୍ଞା ଆଜ୍ଞା ବହୁତ ଲୋକ ଏ ଗାଁର ଲୋକ କିଛି ବୁଝିପାରୁନୁ। ନବୀନ ବାବୁ ଆମ ପାଇଁ ଯଦି କିଛି କରିପାରିବେ ତାହେଲେ ଆମେ ଉପକୃତ ହେଇପାରିବୁ। ତ ଆପଣ ଏଇଭଳିଆ ଯେଉଁ ଅବସ୍ଥାରେ ଅଛନ୍ତି ତ ଏଥିପାଇଁ କିଏ ଦାୟୀ? ଏଥିପାଇଁ କି ସରକାର ଦାୟୀ। ଆମ ଓଡ଼ିଶା ସରକାର ଦାୟୀ। ଓଡ଼ିଶା ସରକାର ଦାୟୀ। ଦାୟୀ। ଆଜ୍ଞା ଆଜ୍ଞା କାହିଁକି ଆମ ପାଇଁ କିଛି କରୁନାହାନ୍ତି? ତ ଆପଣମାନଙ୍କ ପାଇଁ ତ ଏତେ ସବୁ କିଛି କରିଛନ୍ତି। ଏତେ ବର୍ଷ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି ତ ଆପଣ ଏବେ କହୁଛନ୍ତି କିଛି କରିନାହାନ୍ତି। ତ ନବୀନ ପଟ୍ଟନାୟକ ସବୁ କିଛି କରିଛନ୍ତି କିନ୍ତୁ ଆମର ଏଇ ଯେଉଁ ଯାଜନ ବୁଆଣ କଟଣୀ ପାଇଁ ଆମ ପାଇଁ କିଛି କରିପାରୁନାହାନ୍ତି। ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରିବା ଚାହୁଁଛନ୍ତି? ଆମେ ଚାହୁଁଛୁ ଆମେ ଯେମିତି ସୁଖରେ ଯିବୁ ସୁଖରେ ଆସିପାରିବୁ। ମାନେ ସୁଖରେ ଯିବେ ସୁଖରେ ଆସିବେ। ଆସିପାରିବୁ। ଆମକୁ ଟିକେ ନା କମ୍ଫର୍ଟ ଦରକାର ଜାଗା। ଆଜ୍ଞା ତ ଆଉ ଏଠି କ'ଣ ଅସୁବିଧା ହେଉଛି ମୋତେ ଟିକେ ଜଣେଇବେ। ଏଠି ବହୁତ ଅସୁବିଧା ହେଉଛି। ଏଇ ଯେଉଁ ଅନ୍ୟ ଲୋକ ତେଲୁଗୁ ଲୋକ ଆମ ଉପରେ ଚଢ଼ାଚଢ଼ା କରିକି କିଏ ଚଳାଚଳି କରୁଛନ୍ତି? ଏଇ ସବୁ ଲୋକ ତେଲୁଗୁ ଲୋକ ଆମ ଉପରେ ଗଣ୍ଡଗୋଳ କରୁଛନ୍ତି, ଆଜ୍ଞା ଆଜ୍ଞା ଦାଦାଗିରି କରୁଛନ୍ତି। ଆଜ୍ଞା ଆଜ୍ଞା ଯେ ଆମେ ସୁରକ୍ଷାରେ ଯାଇପାରୁନୁ, ସୁରକ୍ଷାରେ ଆସିପାରୁନୁ। ଆଜ୍ଞା ଆଜ୍ଞା ଆମ ସେଥିପାଇଁ ଗୋଟେ ସୁରକ୍ଷା ଦରକାର।